ମୃତ ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଥିଲା ବିଦ୍ୟାଭାରତୀକୁ। ସମସ୍ତଙ୍କର ନଜର ଥିବା କହିପାରିବା ଆମେ ବିଦ୍ୟାଭାରତୀଙ୍କ ଉପରେ କ'ଣ ରହିଲା ଜେରା ଆଉ କ୍ରାଇମବ୍ରାଞ୍ଚ କ'ଣ ଜେରାରେ କହିଲେ। ନିଶ୍ଚିତ ଭାବରେ 6.5 ଘଣ୍ଟାର ଜେରା ବିଦ୍ୟାଭାରତୀଙ୍କୁ ପୁରା ପ୍ରଶ୍ନବାଣରେ ପୋତି ପକାଇଛି ଆମେ କହିପାରିବା। 60ରୁ 70ଟି ପ୍ରଶ୍ନ ପଚାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଦରକାର ପଡ଼ିଲେ ଆଉ ଥରେ ଜେରା କରିପାରନ୍ତି ଯାହା କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ କୁହାଯାଇଛି, କାରଣ ବର୍ତ୍ତମାନ 6.5 ଘଣ୍ଟାର ଜେରା ସେତିକି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯଦି ଦରକାର ପଡ଼େ ଆହୁରି ମଧ୍ୟ ଜେରା କରାଯିବ। ବହୁତ କିଛି ପ୍ରଶ୍ନର ଉତ୍ତର ଦେଇନାହାନ୍ତି ବିଦ୍ୟାଭାରତୀ। 6.5 ଘଣ୍ଟାର ଜେରା ଆମେ କହିପାରିବା ବହୁତ ଟାଇମ୍, ଲଙ୍ଗ୍ ଟାଇମ୍ ଆମେ କହିପାରିବା 6.5 ଘଣ୍ଟାର ଜେରା ଯାହା କ୍ରାଇମବ୍ରାଞ୍ଚ ଟିମ୍ କରିଛି। ବିଦ୍ୟାଭାରତୀଙ୍କଠାରୁ କ'ଣ ପାଇଛି ସନ୍ତୋଷଜନକ ଉତ୍ତର, ଯାହା କ୍ରାଇମବ୍ରାଞ୍ଚ ଟିମ୍ କହିଛି ସନ୍ତୋଷଜନକ ଉତ୍ତର ମିଳିଛି, ଯାହା ଆଗକୁ ତଦନ୍ତରେ ସହାୟକ କରିବ। ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ବିଦ୍ୟାଭାରତୀଙ୍କୁ କରାଯିବ ଜେରା। କେବଳ ବିଦ୍ୟାଭାରତୀଙ୍କୁ ନୁହଁ, ତାଙ୍କ ଘର ଲୋକଙ୍କୁ ମଧ୍ୟ ଜେରା କରାଯାଇଛି ଯାହା କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କୁହାଯାଇଛି। ଆଉ ବହୁତ 60ରୁ 70 ପ୍ରଶ୍ନ ପଚରାଯାଇଛି। ପ୍ରଶ୍ନ ବାଣରେ ପୁରା ମାନେ କହିପାରିବା ଜମିକି ପଡ଼ିଛନ୍ତି ପୁରା ବିଦ୍ୟାଙ୍କ ଘରବାସୀ, ବିଦ୍ୟାଙ୍କ ସହିତ ଟୋଟାଲ ଘର ପରିବାରଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଇଛି। ସବୁକିଛି ପ୍ରଶ୍ନର ଉତ୍ତର ନ ଦେଇଥିଲେ ମଧ୍ୟ ବହୁତ କିଛି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆଉ ବହୁତ କିଛି ପ୍ରଶ୍ନର ଉତ୍ତରରେ ଜୀବ ଥଙ୍ଗଥଙ୍ଗ କରିଛନ୍ତି ବିଦ୍ୟାଭାରତୀ। ତେଣୁ ଆହୁରି ଥରେ ମଧ୍ୟ ବିଦ୍ୟାଭାରତୀକୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କୁହାଯାଇଛି।